फ्रेंड्स, वेलकम टू माय न्यू ब्लॉग। ଆଉ ଦେଖନ୍ତୁ କାଲିର ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଫେଷ୍ଟ ଭୁବନେଶ୍ୱରରେ, ତ ମୁଁ ସେଥିପାଇଁ ଟିକେଟ୍ କଲେକ୍ଟ ପାଇଁ ଆସିଥିଲି। ଦୁଇଟା ଟିକେଟ୍ ମୋତେ ମିଳିଯାଇଛି ମୋର ସଣ୍ଡେ ପ୍ରୋଗ୍ରାମ୍ ପାଇଁ। ଦେଖନ୍ତୁ କେଉଁମାନେ ଆସୁଛନ୍ତି ପ୍ରୋଗ୍ରାମ୍ରେ। ଉଦିତ ନାରାୟଣ, ଅଲକା ୟାଗ୍ନିକ, ଦେଖନ୍ତୁ ପୋଷ୍ଟର ସାମ୍ନାରେ ପବନଦୀପ, ଅରୁଣିତା, ଆଉ ଏମାନେ ସବୁ ଆସୁଛନ୍ତି କାଲିର ପ୍ରୋଗ୍ରାମ୍ରେ। ଦେଖନ୍ତୁ ସଣ୍ଡେ ପ୍ରୋଗ୍ରାମ୍ରେ ଏଇମାନେ ସବୁ ଆସିବେ। ବର୍ତ୍ତମାନ ମୁଁ ଦୁଇଟା ଟିକେଟ୍ କଲେକ୍ଟ କରିଦେଇଛି, ରିଷ୍ଟ ବ୍ୟାଣ୍ଡ ଦୁଇଟା ମୋର କାଲି ପ୍ରୋଗ୍ରାମ୍ ପାଇଁ। ବର୍ତ୍ତମାନ ଯିବା କଲେକ୍ଟ ହେଇଯାଇଛି। ସେଗୁଡ଼ା ସଜା ହିସାବରେ ଦେଖେଇବା। ଦେଖନ୍ତୁ ପ୍ରୋଗ୍ରାମ୍ରେ କେଉଁମାନେ ଆସୁଛନ୍ତି, ସେମାନେ ସବୁ ଆସୁଛନ୍ତି। ପୋଷ୍ଟର ଦେଖନ୍ତୁ ମରା ହେଇଛି। ସଜା ହେଇଛି ଦେଖନ୍ତୁ।